ସାନ ଏଇ କ'ଣ ଖାଉଛୁ? ମାଛ ଆଉ ମଟନ ଭାତ ଆଉ କ'ଣ ଆଉ କିଛି ନୁହଁ। ଆଉ କିଛି ନୁହଁ। ଆଉ କ'ଣ ଖାଇଥାନ୍ତୁ ନା କ'ଣ? ଆଉ କ'ଣ ଖାଇଥାନ୍ତୁ? ଏ ଯାଉନୁ ଜଲ୍ଦି ରୁଟି ଆଉ ଦିନ ରଖିଲ ହଠାତିଆ ବୁଦ୍ଧି ସବୁ କୋଉଠି ଜୁଟୁଛି ଆଉ କିଛି ଦିନ ପରେ କିଏ କହିଦବ ହଗିଲେ ରୋଗ ହେଲେ ନ ହଗିଲେ ରୋଗ ହେଲେ ତ କିଏ ହଗିଲେ ମୁଁ ଏଇ ବାଗେଳା ଜିନିଷ ଭାରି ପସନ୍ଦ କରେ। ପଇସା ପତ୍ର ଦବା ପଡିବ ସେଠି ଯିବି ଟେଷ୍ଟ ଦଉ କ'ଣ ପିଆଜ ମୋର ପଇସା ପତ୍ର ପାଇଁ ଯେତେ ପାଲା କରିଯାଉଛି ମୁଁ କୋଉଠି ବସିବି? ଆମେ ଝିଅ ମାଗଣା ମାନେ କଣ ମାନେ ତାକୁ ମାଗଣା ମାନେ ବୁଝିପାଇଲ ଆହୁରି ଆଡୁ ପରା ମେଡିକାଲ କେତେ ବାଟରେ ପଡି ତ ପଇସା ଯେମିତି ଖର୍ଚ୍ଚ ନ ହବ ମୁଁ ଏଇ ସବୁ ଆଡୁଆ କଣ କଣ ମେଡିକାଲ ବାଲା ତ କିଛି ନା ପଇସା ଖର୍ଚ୍ଚ ଆମେ କଣ ପାଟି ବନ୍ଦ ମଟନ ଖାଇଲା ମୁଁ ଦାନ୍ତ ନାହିଁ ଅଧିକା ଖାଉନୁ ସକାଳୁ ଖରାବେଳୁ ଖାଇଛି ବିଧି ଏ ତୁ ପାଟି କରୁଛୁ ଖାଉନୁ ଏ ତରକାରୀ ଗୋଳେଇ ଖା ଭଲ ଲାଗିବ ସାଧା ଖାଇଲେ ଭଲ ଲାଗେ ଖା ଆଉ ତାକୁ ଫପା ଦଉଛୁ କଣ ଆଚ୍ଛା ମାଛ ମୁଣ୍ଡ ବା କଞ୍ଚା ଖାଇବୁ ନା କାଲି ଖାଇବୁ ଆଉ ଆଇସ ସାନୁ କାଲି ଖାଇବୁ ଇଏ ତ ଯିବ ସକାଳୁ କଟକ ଯିବୁ କାଲି କଟକ ନା ନା ତ ଯିବୁ ନା ତୁ ଯିବୁନି ହେଁ ନା ନା ତୁ ଯିବୁ ନା ଝିଅର ତ ଓଡ଼ିଆ ଖାତା ନା ନା ଥାଉ ରହିଯାଏ ନହେଲେ କାଲି ଯଦି ପଳେଇବୁ ତାହେଲେ ପଳେଇବୁ ଯଦି ପଳେଇବୁ ତାହେଲେ ମୁଁ ପଳେଇବି କ'ଣ କରିବୁ ହେଁ କଟକ ଯିବୁ ମୁଁ ପଳେଇବି ତୁ ଆସିବୁ ସନ୍ଧ୍ୟାବେଳେ ଆରେ ଯଦି ପଳେଇବୁ ତାହେଲେ ମୁଁ ପଳେଇବି ଯିବୁ କୋଉଟା ଯିବୁ ତୁ ଯଦି କଟକ ପଳେଇବୁ ତାହେଲେ ମୁଁ ପଳେଇବି ହେଁ କଟକ ଯା ନା ଥାଉ ଆନ ମେଡିକାଲ ଯିବ ମେଡିକାଲ ଯିବୁ ତୁ ବୁଲି ମେଡିକାଲ ତ ମା ବାପା ଜୀବନ ସେଠି ମେଡିକାଲ ଏଠି ଆଉ ତ ଖାଇଯା ଦେଖିବା ଆଉ କାଲି କ'ଣ ସ୍କୁଲ ଯିବୁ ନା ହଉ ଦେଖ କାଲି ରହିଯିବୁ ନହେଲେ ରହିବୁ ନା ଯିବୁ ଯା ନା ରେ ପୁଅ